ଜୟ ବାବା ପାଖରେ ହଟକେଶ୍ୱର। ଗୋଟେ ମନ୍ଦିର ଅଛି, ହଟେଶ୍ୱର ମନ୍ଦିର, ବହୁତ ବିଖ୍ୟାତ ମନ୍ଦିର। ଏଇଠି କୌଣସି ପ୍ରକାର ଯାଚାଙ୍ଗା କଲେ ବି ସେ ସଫଳ ହୁଏ। ଗୋଟେ ଭଗବାନଙ୍କୁ ଦର୍ଶନ କରିବା ସହିତ ତା ସହିତ ଭଗବାନଙ୍କ ଉପରେ ଡିପେଣ୍ଡ ବହୁତ ଫ୍ୟାମିଲି ଆଉ ବହୁତ ଲୋକ ରହୁଛନ୍ତି। କାରଣ ଏଇଠି କେତେ ପ୍ରକାର ଭୋଗ ଦୋକାନ, ଦେଖନ୍ତୁ, ଭୋଗ ଦୋକାନ ଚାଲୁଛି। ଆ ମତରେ କେତେଟା ଚପଲ ରଖିବା ଜାଗାରେ ବହୁତ ଲୋକ ରହିକି ଚପଲ ରଖିକି ପଇସା ନେଉଛନ୍ତି। ଗୋଟାଏ ମନ୍ଦିର ଯୋଗୁଁ ବହୁତ ଲୋକ ପରିପାଳିତ ହେଉଛନ୍ତି। ଗୋଟାଏ ମନ୍ଦିର ଖାଲି ସେ ଗୋଟାଏ ବ୍ରାହ୍ମଣ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କ ଆହାର ପାଇଁ ହେଇଥାଏ। ଏଇଟା ହେଉଛି ମନ୍ଦିରର ସାମ୍ନା ଗେଟ୍। ମନ୍ଦିର ବଢ଼ିଆ ସଜା ହେଇଛି ଓ ମନ୍ଦିର ଗେଟ୍ ଉପରେ ଗଣେଶ ବିରାଜମାନ କରିଛନ୍ତି। ଅବିକା ଚାଲନ୍ତୁ ଭିତରକୁ ଯିବା। ଭିତରୁ ପଶିବା ମାତ୍ରେ ବାଁ ପଟେ ହନୁମାନଙ୍କର ମନ୍ଦିର ଅଛି। ଏଠାରେ ଏଇ ମନ୍ଦିରରେ ହନୁମାନଙ୍କର ବିରାଟକାୟ ମୂର୍ତ୍ତି ଅଛି। ଜୟ ହନୁମାନ, ଜୟ ଶ୍ରୀରାମ। ବହୁତ ସୁନ୍ଦର ହେଇଛି। ତାପରେ ମନ୍ଦିରର ଠିକ୍ ମଝିଆ ମଝି ଗୋଟେ ବିରାଟକାୟ ବୃକ୍ଷ ଅଛି ଆଉ ତାର ଚାରିପଟେ ଚଉତରା କରିଛନ୍ତି ଲୋକ ଆରାମ ନେବା ପାଇଁ। ତାପରେ ଆମେ କିଛି ଆଗକୁ ଗଲୁ। କିଛି ଆଗକୁ ଯିବା ମାତ୍ରକେ ଆମର ଦେଖିଲୁ ଯେ ଏଠାରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ଯାହାର ଇଚ୍ଛା ଥିବ ଏଇଠି ଗାଧେଇ ବି ପାରିବ। ବହୁତ ବଡ଼ ପୋଖରୀ। ଠିକ୍ ପୋଖରୀର ଠିକ୍ ସାମ୍ନାକୁ ନାଗ ଦେବତା ମାନଙ୍କର ମନ୍ଦିର ଅଛି। ଚାଲନ୍ତୁ ଦେଖିବା। ଏଇଠି ଏଇଟା ହେଉଛି ହଟକେଶ୍ୱରଙ୍କୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ ରାସ୍ତା। କିନ୍ତୁ ଆଜି ବହୁତ ଭିଡ଼ ହେଇଛି, ଆମେ ଦର୍ଶନ କରିବା ନାହିଁ। ଠିକ୍ ମନ୍ଦିରର ଭିତରକୁ ପଶୁ ପଶୁ ଏ ଗୋଟେ କୁଅଁ ଅଛି। ଆଉ ଇଏ ହେଉଛି ମନ୍ଦିରର ସାଇଡ୍ ପଟ ରାସ୍ତା ମନ୍ଦିରର ଗର୍ଭଗୃହକୁ ଯିବା ପାଇଁ। ଇଏ ମନ୍ଦିରର ଗର୍ଭଗୃହର ପୂର୍ବ ଗୃହଟା। ଏଠି ନନ୍ଦୀ ମହାରାଜ ଅଛନ୍ତି। ଆଉ ଦେଖନ୍ତୁ, ମନ୍ଦିରର ଉପରର ମୂର୍ତ୍ତି କିପରି ଭାବରେ ସଜା ହେଇଛି। ଏ ମୂର୍ତ୍ତି କେବଳ ନୁହେଁ, ଏଇ ଗୋଟେ ଗୋଟେ କାହାଣୀ ତା ପଛରେ ଅଛି। ଇଏ ମାତଙ୍ଗୀ, ଇଏ ବଗଲାମୁଖୀ ଠାକୁରାଣୀ ମା, ଇଏ ଧର୍ମବତୀ, ଆହୁରି ଏମିତି ବହୁତ ମାଙ୍କର ସ୍ୱରୂପ ଏଇଠି ମୂର୍ତ୍ତି କରାଯାଇଛି, ଯେମିତିକି ଦକ୍ଷିଣକାଳୀ, ଛିନ୍ନମସ୍ତା, ଭୈରବୀ। ଏଇ ସାମ୍ନା ଇଏ ହେଉଛି ମା ପାର୍ବତୀଙ୍କର ମନ୍ଦିର। ଏଠି ମହାଦେବଙ୍କର ମୂର୍ତ୍ତି ଅଛି ଆଉ ମହାଦେବଙ୍କ ମୂର୍ତ୍ତି ପାଖରେ ମହାଦେବଙ୍କର ଲିଙ୍ଗ ଅଛି। ଇଏ ହେଲେ ମା ପାର୍ବତୀ। ଜୟ ମା ପାର୍ବତୀ। ଇଏ ମହାଦେବଙ୍କର ପୁରାଣର ଗୋଟାଏ ଅଂଶ କାହାଣୀ ଏଇ ମୂର୍ତ୍ତି ମାଧ୍ୟମରେ କୁହାଯାଇଛି, ଯାହାକି ସତୀ ଅପମାନ ପାଇ ଯେଉଁ ନିଜକୁ ଦାହ କରିଥିଲେ ଓ ମହାଦେବ ରାଗିକି ଆସି ସତୀଙ୍କର ପିତାଙ୍କର ବେକ କାଟିଥିଲେ, ସେଇ କାହାଣୀକୁ ରୂପାନ୍ତରିତ ଭାବେ କରାଯାଇଛି। ହର ହର ମହାଦେବ। ଇଏ ହେଲେ ମା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର। ଏଇ ମୂର୍ତ୍ତି ହେଉଛି ମା ଅନ୍ନପୂର୍ଣ୍ଣାଙ୍କର। ଜୟ ମା ଅନ୍ନପୂର୍ଣ୍ଣା। ଇଏ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମୂର୍ତ୍ତି। ଇଏ କୃଷ୍ଣ ଆଉ ରାଧାଙ୍କର ମୂର୍ତ୍ତି। ତାପରେ ଆମେ ଯିବା ଶନି ମନ୍ଦିର। ଏଇ ଦେଖନ୍ତୁ, ଇଏ ହେଉଛି ଶନି ମନ୍ଦିରଙ୍କର, ଶନି ଦେବତାଙ୍କର ମୂର୍ତ୍ତି। ଦର୍ଶନ କରନ୍ତୁ। ଜୟ ଶନିଦେବ। ତାପରେ ଆଉ ଗୋଟେ ମୂର୍ତ୍ତି ଗୋଟେ ଲାଇନ୍ ବାଇ ଲାଇନ୍ ହେଇଛି, ଯାହାକି ରାମାୟଣର ରାମ କେମିତି ନିଜର ଗୁରୁଙ୍କ ସହ ବନ ବୁଲି ରାକ୍ଷସମାନଙ୍କୁ ଦମନ କରିଥିଲେ ଆଉ ଗୁରୁଙ୍କଠୁ ଶିକ୍ଷାଦାନ କରିଥିଲେ, ତାପରେ ସେ କେମିତି ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ତାପରେ ତାଙ୍କର ନିଜର ରାଜସ୍ୱ ଛାଡ଼ି ପିତାଙ୍କ କଥା ମାନି 14 ବର୍ଷ କାଳ ବନବାସ ଯିବା। ଆଉ ନିଜର ବନବାସ ବନବାସ ଜୀବନ କାଟିବା। କିପରି ରାବଣ ଛଳ ମାଧ୍ୟମରେ ସୀତାଙ୍କର ହରଣ କରିଥିଲେ। ଆଉ କିପରି ରାମଚନ୍ଦ୍ର ତାଙ୍କ ବାନର ସେନା ଓ ହନୁମାନଙ୍କୁ ନେଇ ସେତୁ ବାନ୍ଧିଥିଲେ ଓ ଶିବଙ୍କର ପୂଜା କରିଥିଲେ। ଏବଂ ଅଙ୍ଗଦ ବାଳିଙ୍କ ଯୁଦ୍ଧରେ ରାମଙ୍କର ସାହାଯ୍ୟ। ଏବଂ ରାବଣକୁ ପରାସ୍ତ କରି ଲଙ୍କା ବିଜୟ କରିଥିଲେ। ଏସବୁ ରାମାୟଣ। ତାପରେ ଆମେ ଦେଖିବା ନୃସିଂହ ଦେବଙ୍କ ମନ୍ଦିର। ଇଏ ହେଉଛି ନୃସିଂହ ଦେବଙ୍କର ମନ୍ଦିର। ତାପରେ ଆମେ ଦେଖିବା ମା ଦୁର୍ଗାଙ୍କର ମନ୍ଦିର। ଜୟ ମା ଦୁର୍ଗା। ତାପରେ ଆମେ ଦେଖିବା ମା ବନ ଦୁର୍ଗା। ତାପରେ ଆମେ ପଞ୍ଚଦେବତାଙ୍କର ମନ୍ଦିର ଦେଖିବା। ଚାଲନ୍ତୁ। ତାପରେ ମା ପାର୍ବତୀଙ୍କର ଦର୍ଶନ କରିବା।